ଆପଣଙ୍କ ଟିଭି ଓଡ଼ିଶା ମାଟିର ବାସ୍ନା। ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କର ସମ୍ପର୍କରେ କାହିଁକି ପଡ଼ିବ ପ୍ୟାଚ୍ଅପ୍, ତେବେ ଚାଲନ୍ତୁ ନଜର ପକାଇବା ସେ ଉପରେ। ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କର ମଧ୍ୟରେ ବିବାଦ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଉଭୟଙ୍କ ମଧ୍ୟରେ ବିବାଦ ଏଭଳି ହୋଇଥିଲା ଯେ ମାମଲା କୋର୍ଟରେ ପହଞ୍ଚିଥିଲା। ଉଭୟ ପରସ୍ପରଙ୍କ ବିରୋଧରେ ଆଇନର ଆଶ୍ରୟ ନେଇଥିଲେ, କିନ୍ତୁ ଏବେ ବର୍ଷା ପ୍ରିୟଦର୍ଶିନୀଙ୍କର ପ୍ରତି ଅନୁଭବ ମହାନ୍ତିଙ୍କର ହାବଭାବ ବଦଳିବା ଭଳି ଲାଗୁଛି। ବର୍ଷାଙ୍କ ଜନ୍ମଦିନରେ ଟୁଇଟ୍ ଯୋଗେ ଶୁଭେଚ୍ଛା ଜଣାଇଛନ୍ତି ଅନୁଭବ। ଏହା ସହିତ ସେ ଟୁଇଟ୍ରେ ଲେଖିଛନ୍ତି ଯେ ଆମେ ଭଲ ସ୍ୱାମୀ ସ୍ତ୍ରୀ ହୋଇପାରିଲେ ନାହିଁ, ସାରା ଜୀବନ ପାଇଁ ବନ୍ଧୁ ଭାବେ ରହିପାରିବା। ମୋ ପରିବାର ପକ୍ଷରୁ ଏବଂ ପ୍ରଶଂସକ ତଥା ଶୁଭେଚ୍ଛାଙ୍କ ପକ୍ଷରୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଜୀବନରେ ଅନେକ ସଫଳତା ଏବଂ ଖୁସି ମିଳୁ। ସବୁବେଳେ ବର୍ଷାଙ୍କ ବିରୋଧରେ କହୁଥିବା ଅନୁଭବ କିନ୍ତୁ ନରମିଛନ୍ତି। ଉଭୟଙ୍କ ମାମଲା କୋର୍ଟରେ ଥିବାବେଳେ ବର୍ଷାଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ସାଂସଦ ଅନୁଭବ ମହାନ୍ତି। ସୋସିଆଲ ମିଡ଼ିଆରେ ବର୍ଷାଙ୍କୁ ନେଇ ଅନେକ ସମୟରେ ରୋଷକ ଶିକାର ହୋଇଥିବା ଅନୁଭବଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା ମିଳୁଛି, କିନ୍ତୁ ସବୁବେଳେ ବର୍ଷାଙ୍କ ବିରୋଧରେ ବିଷ ଓଗାଳୁଥିବା ଅନୁଭବଙ୍କ ହଠାତ୍ ଏଭଳି ମନ୍ତବ୍ୟ ସମସ୍ତଙ୍କୁ ଚକିତ କରିଛି। ଏବେ କିନ୍ତୁ ବର୍ଷାଙ୍କୁ ନେଇ ନରମିବା ପ୍ରଶଂସକଙ୍କ ଅଜମ ହେଉନାହିଁ। ସୂଚନାଯୋଗ୍ୟ, ଘରୋଇ ହିଂସାକୁ ନେଇ ଅନୁଭବ ମହାନ୍ତିଙ୍କ ବିରୋଧରେ କୋର୍ଟର ଆଶ୍ରୟ ନେଇଥିଲେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ମାମଲା ସାମ୍ନାକୁ ଆସିବା ପରେ ଚର୍ଚ୍ଚା ଜୋର ଧରିଥିଲା। ସାମାଜିକ ଗଣମାଧ୍ୟମରେ ପ୍ରବଳ ମାତ୍ରାରେ ସମାଲୋଚନାର ଶିକାର ହୋଇଥିଲେ ଅନୁଭବ। ଏହା ସହିତ ବିଭିନ୍ନ ସମୟରେ ଅପ୍ରତିକର ମନ୍ତବ୍ୟ ଦେଇ ସରବ୍ୟକୁ ସାମ୍ନା କରିବାକୁ ପଡ଼ୁଛି। ତେବେ ବର୍ତ୍ତମାନ ବର୍ଷାଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇ ଭାବମୂର୍ତ୍ତି ଅକ୍ଷୁର୍ଣ୍ଣ ରଖିବାକୁ ପ୍ରୟାସ କରିଛନ୍ତି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ତେବେ ବର୍ଷା ଅନୁଭବ ବିବାଦ ଆଗକୁ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା।